ଯଦି ଆମେ ସେଇ 1999 ମସିହା ମହାବାତ୍ୟା କଥା ମନେ ପକାଇବା, ଆଜି ହେଉଛି ମହାବାତ୍ୟାର ଜନ୍ମଦିନ। ଆଜିକି 25 ବର୍ଷ ତଳେ 1999 ମସିହାରେ ଆପଣଙ୍କର ଏଇ ମହାବାତ୍ୟା ହୋଇଥିଲା। ଏ ମହାବାତ୍ୟାରେ ମହାକପଡ଼ାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଆପଣଙ୍କର ବରକନ୍ଧା ପଞ୍ଚାୟତ, ଖର୍ନାସୀ ଇତ୍ୟାଦି ପଞ୍ଚାୟତକୁ ମିଶାଇଲେ ପାଖାପାଖି 100 ଲୋକ ଏ ମହାବାତ୍ୟାରେ ମୃତ୍ୟୁବରଣ କରିଥିଲେ। ଆଜି ସେ ମହାବାତ୍ୟାର ଦିନକୁ ଆମେ ମନେ ପକାଉଛେ। ସେଇ ପୂର୍ବ ଆପଣଙ୍କର ଯେଉଁ ମହାବାତ୍ୟାରେ ଯେଉଁ ଛାତିଥରା ଦୃଶ୍ୟ ଆଜି ମନେ ପଡ଼ିଲେ ଆମର ରୁମ ମୂଳ ଟାଙ୍କୁରି ଉଠେ ଏବଂ ମନରେ ବହୁତ ଭୟଭୀତ ଆସେ। ସେ ଯେଉଁ ପବନ 250-260 କିଲୋମିଟର ପବନକୁ ଆମର ଯେଉଁ ସମୁଦ୍ରର ଯେଉଁ ଲୁଣି ପାଣି ମାଡ଼ି ଆସିଲା, କରାଳ ଦୃଶ୍ୟ ଦେଖିଲେ ଆଜି ବି ଆପଣ ମନେ ପଡ଼େ। ସେଇ ଦୃଶ୍ୟକୁ ଦେଖି ଆମେ ଆଜି ମନେ ପକାଉଛୁ ମହାବାତ୍ୟାର ସେ ଯେଉଁ ଦୃଶ୍ୟ। ଏବେ ଆପଣଙ୍କର ଗତ 24ରେ ବାତ୍ୟା ଦାନା ଯେଉଁ ପବନ ହେଲା ବା ବାତ୍ୟା ଯେଉଁ ହେଲା, ତାକୁ ମଧ୍ୟ ଆମେ ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲୁ ଯେ କାଳେ ସେଇ 1999 ମସିହା ବାତ୍ୟାର ପୁନରାବୃତ୍ତି ହେବ କି। ଆମେ ମଧ୍ୟ ଅତ୍ୟନ୍ତ ଭୟଭୀତ କରିଯାଇଥିଲୁ। ଏ ବାତ୍ୟାକୁ ଆମେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକ ସବୁ ବସବାସ କରୁଛୁ, ଏ ବାତ୍ୟା ହେଉଛି ଆମର ମୁଖ୍ୟ ଭୟ। ଏ ବାତ୍ୟା ଏବଂ ବାତ୍ୟା ପବନ ସାଙ୍ଗକୁ ସମୁଦ୍ର ଯେଉଁ ଲୁଣି ଢେଉ ଲୁଣି ଜୁଆର, ଏ ମଧ୍ୟ ଆମକୁ ଅତି ବ୍ୟଥିତ କରିଛି। ଆମେ ପାଖାପାଖି 100 ଲୋକ ମହାକପଡ଼ା ବ୍ଲକରେ ମରିଥିଲେ। ସେ ମରିଥିବାର ବରକନ୍ଧାରେ ଆଉ ତେନ୍ତୁଲିକନ୍ଧା ଗୋଟେ ଗାଁ ଅଛି ବରକନ୍ଧା ପଞ୍ଚାୟତର, ସେଠି 22-23 ଜଣ ମରିଯାଇଥିବା ବେଳେ ଖର୍ନାସୀରେ ମଧ୍ୟ 18 ଜଣ ମରିଥିଲେ, ଏପଟେ ବିଜନଗର ପଞ୍ଚାୟତରୁ 2 ଜଣ, ଏମିତି ବେଶୀ ପାଖାପାଖି 100 ଲୋକ ମହାକପଡ଼ା ଅଞ୍ଚଳରୁ ମରିଥିଲେ। ଆମେ କେବେ ବି ଏ ଦୃଶ୍ୟକୁ ଆମେ ହୃଦୟରୁ ଭୁଲିପାରିବୁ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ମହାବାତ୍ୟାର ସମୁଦ୍ର ଉପକୂଳ ଅଞ୍ଚଳରେ ଥିବା ଲୋକମାନଙ୍କ ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା କିଛି କରାଯାଉ। ଏ ସମୁଦ୍ର ପଟରେ ଯେଉଁ ଗୋଟେ ପାଚେରୀ ମଧ୍ୟ ଗୋଟେ ଯଦି ଢଳେଇ ପାଚେରୀ ଗୋଟେ ନିର୍ମାଣ କରାଯାଏ ଏ ମହାକପଡ଼ାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପଞ୍ଚାୟତମାନଙ୍କରେ, ତାହେଲେ ଏ ମହାବାତ୍ୟା ଭୟରେ ଆମେ ଲୁଣି ଢେଉରୁ ଆଟଲିଷ୍ଟ ଆମେ ବଞ୍ଚିପାରନ୍ତୁ। ଆପଣଙ୍କର ବହୁତ ମଧ୍ୟ ଶବ ଜଗତସିଂହପୁର ଜିଲ୍ଲାରୁ ବିଭିନ୍ନ ଆଡ଼ୁ ଭାସି ଆସିଥିଲା ମହାକପଡ଼ା ଅଞ୍ଚଳକୁ। ମହାକପଡ଼ା ଅଞ୍ଚଳରେ ମଧ୍ୟ କିଛି ଲୋକ ମରିଯାଇଥିଲେ। ସେ ଶବ ଯେଉଁ ଭାସି ଆସୁଥିଲା, ମଣିଷ ଶବ କୁହନ୍ତୁ, ଗାଈ ଗୋରୁ କଥା କୁହନ୍ତୁ, ଛେଳି ମେଣ୍ଢା ଇତ୍ୟାଦି, ସେ ନରସଂହାର ଦୃଶ୍ୟ ଦେଖିଲେ ବାସ୍ତବିକ ହୃଦୟ ବିଦାରକ ଏବଂ ବହୁତ ମନରେ ବହୁତ କଷ୍ଟ ମଧ୍ୟ ହୁଏ। ଆଜି ବି ମନେ ପଡ଼ିଲେ ସେ ଆମର ରୁମ ମୂଳ ଟାଙ୍କୁରି ଉଠେ ଏବଂ ମନରେ ବହୁତ ଭୟ ମଧ୍ୟ ସଞ୍ଚାର ହୁଏ।